ଯେତିକି ଜମି ଚାଷ ହେଇଛେ ଆର୍ ଇମାନେ ଯେନ୍ ଟୋକନ୍ ଦଉଛନ୍ କି ଧାନ ନଉଛନ୍ ସବୁ ଜମି ଉପରେ ନଉଛନ୍। ଯେତିକି ପଟାରେ ଜମି ଅଛେ ଆଉ ସେ ଜମିକେ ସେମାନେ ଭଲ୍ କରି ଚେକ୍ କରିକିରି ଧାନ ଚାଷ ହେଇଛେ କି ନାଇଁ ହେଇଛେ ସେଟା ଦେଖିକରି ଟୋକନ୍ ଦେବାର କଥା, ସେଟା ନାଇଁ ଦେଖବାର। ଆଉ ସେମାନେ କେନ୍ ଜମିରେ ଟୋକନ୍ କେତେ ଜମିର ଟୋକନ୍ କାଟି ଦେଇଛନ୍, କାଁଥି ଲାଗି କାଟିଲେ। ଚାଷୀଙ୍କ କଥା ତ ଶୁଣିଲେ, ଏବେ ମଣ୍ଡି ବାହାରେ ଏ ଚିତ୍ର ବି ଦେଖନ୍ତୁ। ଏ ସମ୍ବଲପୁର ନିୟନ୍ତ୍ରିତ ବଜାର କମିଟିର ଦୃଶ୍ୟ। ଶହ ଶହ ବସ୍ତା ଧରି ଚାଷୀ ଅପେକ୍ଷା କରିଛନ୍ତି ଧାନ ବିକ୍ରି କରିବାକୁ, ହେଲେ ଟୋକନ୍ ଆସିନଥିବାରୁ ଧାନ ବିକି ପାରୁନାହାନ୍ତି ଚାଷୀ। ଏଥର ଖରିଫ୍ର ଧାନ କିଣା ପ୍ରକ୍ରିୟା ଆଜିଠାରୁ ସମ୍ବଲପୁରରେ ଆରମ୍ଭ ହୋଇଛି। ଧାନ ବିକିବା ପୂର୍ବରୁ ସୃଷ୍ଟି ହୋଇଥିବା ସମସ୍ୟା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ଚାଷୀ। ତେବେ ଟୋକନ୍ ଟେନସନ୍ ଆରମ୍ଭରୁ ସରକାରଙ୍କ ଧାନ କିଣା ପ୍ରସ୍ତୁତିର ଫୋଲ୍ ଖୋଲିଦେଇଛି। ପ୍ରଥମ ଦିନ ଧାନକୌଡ଼ା ଓ ମାନେଶ୍ୱର ବ୍ଲକର ବିଭିନ୍ନ ମଣ୍ଡି ଖୋଲିଛି। ଚାଉରପୁର, ଗୋଶାଳା, ତଲବ ମଣ୍ଡିରେ ମଧ୍ୟ ଚାଷୀ ଧାନ ନେଇ ଆସିଥିଲେ ବି ବିକ୍ରି କରିପାରି ନାହାନ୍ତି। ସବୁଠି ଟୋକନ୍ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଚାଷୀକେ ବାଧ୍ୟ କରୁଛନ୍ତି ଯେ ସେ ଡିସେମ୍ବର ମାସେ କି ଜାନୁଆରୀ ମାସେ ବିକିବା ଯେ ତୁଇ ଡେଟ୍ କହ ବୋଲେ, ଭାରତବର୍ଷର କେନ୍ ଜାଗାରେ ଏନ୍ତା ହେଉଛି, ଭାରତ କଥା ଛାଡ଼ ପୃଥିବୀର କେନ୍ ଜାଗାରେ ଏଇଟା ହେଉଛି, କିନ୍ତୁ ବାଧ୍ୟ କଲେ ଓଡ଼ିଶାର ଚାଷୀକେ। ଆଉ ଏଛେନକା ଯେତେବେଳେ ଦେଖ ଦେଖ ବୋଲେ ଟୋକନ୍ ନାଇଁନ ମ୍ୟାକ୍ସିମମ୍ ଲୋକ, ସେଟେଲାଇଟ୍ ପରେ ଅଟକେଇ ଦେଇଛେ ସେଟା କାଇଁ ସେଟେଲାଇଟ୍, ସେଟା ସେଟା କାଣା ସେଟା, ତାମାନେ ଲୋକଙ୍କୁ ଭକୁଆ ବନାବାର ହେତେ ନିଜର ଦାୟିତ୍ୱରୁ ପଳାୟନ କରବାର ଛଡ଼ା ନାଇଁନ। ଯଦି ସେ ଜାଗା ଚାଷ କରବାର ଲାଗି ଅଯୋଗ୍ୟ ହେ ତାହେଲେ ସେ ଆଗରୁ ଜଣେଇ ଦେବାର କଥା, ତୁମେ ଏଇ ଜାଗାରେ ଚାଷ କରିବ ବୋଲେ ତୁମର ଧାନ ନେଇ ନେଉ ବୋଲିକରି ଚାଷୀ କାଁ କରି ହଇରାଣ ହେବା। ଏଥର ଖରିଫ୍ରେ ଧାନ କିଣାକୁ ସୁବ୍ୟବସ୍ଥିତ କରିବା ସହ ଟୋକନ୍ ଟେନସନ୍କୁ ଦୂର ପାଇଁ ସାଟେଲାଇଟ୍ ସର୍ଭେ କରିଥିଲେ ସରକାର। କେଉଁ ଚାଷୀ କେତେ ଜମି ଚାଷ କରିଛି ଓ ତାର ଧାନ କେବେ ବିକିବା ଉପଯୋଗୀ ହେବ ତାର ସାଟେଲାଇଟ୍ ସର୍ଭେ ହୋଇଥିଲା। ତେବେ ଧାନ କିଣା ଆରମ୍ଭ ହୋଇଥିଲେ ବି ଏ ସର୍ଭେ ସରିନଥିବାରୁ ଚାଷୀଙ୍କ ଟୋକନ୍ ଆସିପାରିନି ବୋଲି ସ୍ୱୀକାର କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଏଥର ମଣ୍ଡିରୁ ମିଲ୍କୁ କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ଧାନ ନେବାକୁ ସରକାର କହିଥିଲେ ବି କରିପାରି ନଥିବାରୁ ଚାଷୀ ଅସନ୍ତୋଷ ତେଜିଛି। ଆଜି 24 ତାରିଖ ବି କାହାରି ଟୋକନ୍ ନାଇଁନ, ଆଉ ଫେର୍ ଆମେ ଶୁଣିବାରେ ପାଉଛୁଁ ଆଜି ଯେ ଆଜି ବରେପାଲି ଯେନ୍ଟା ଆମର ମଦର ମାର୍କେଟ ଇଆଡ଼େ ସମ୍ବଲପୁର ଜିଲ୍ଲାର ସେନେ ଆସିକରି ଅଫିସରମାନେ ଫେର୍ ପୂର୍ବ ବର୍ଷ ବୋଲି ଯେନ୍ତା ବିକୁଥିଲେ ସେଇ ହିସାବରେ ବିକିବେ ବୋଲି କହିଲେ, ଆଉ ଫେର୍ ସେ ଚାଷୀ ମିଲ୍ ହେଡ଼କେ ଯିବା ଆଉ ସେନ ଫେର୍ ଦୁର୍ନୀତିର ଶିକାର ହେବା। ଗଭର୍ଣ୍ଣର ଲେଭେଲରେ ଡିସିସନ୍ ହେବ, ନାଇଁ ଟୋକନ୍ ତ ପ୍ରାୟ ମ୍ୟାକ୍ସିମମ୍ ଟୋକନ୍ ପଳେଇ ଆସିଛି, ଅଳ୍ପ ଯେଉଁ କିଛି ଟୋକନ୍ ଆସିନି, ଏ ଯେଉଁ ସାଟେଲାଇଟ୍ ଭେରିଫିକେସନ୍ ପାଇଁ କିଛି ଅଟକି ଯାଇଛି। ଆଜି ଯାହା ଆମେ ଖବର ନେଉଥିଲୁ, ଡାଟା ନେଉଥିଲୁ, ଆଜି ସନ୍ଧ୍ୟା ସୁଦ୍ଧା ସବୁ ପଳେଇ ଆସିବ। ସମ୍ବଲପୁର ଜିଲ୍ଲାରେ ଗତବର୍ଷ 52,963 ଜଣ ଚାଷୀ ପଞ୍ଜୀକରଣ କରି 49,651 ଜଣ ଚାଷୀ ଧାନ ବିକିଥିଲେ। ଏଥର 56,773 ଜଣ ଚାଷୀ ନା ପଞ୍ଜୀକରଣ କରିଛନ୍ତି। ଅଦିନିଆ ବର୍ଷା ସାଙ୍ଗକୁ ଆରମ୍ଭରୁ ଟୋକନ୍ ସମସ୍ୟା ଚାଷୀଙ୍କ ଦୁଃଖ ବଢ଼ାଇଥିବା ବେଳେ ଏତେ ପ୍ରସ୍ତୁତି ପରେ ବି କାହିଁକି ଧାନ କିଣା ଆରମ୍ଭରୁ ସରକାର ଝୁଣ୍ଟିଲେଣି ତାକୁ ନେଇ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।